ଏବେ ଆରମ୍ଭ କରିବା ଆଶାର ଆଲୋକର ଆଜିର ଅଧ୍ୟାୟ। ନମସ୍କାର, ମୁଁ ଆପଣଙ୍କ ପ୍ରିୟ ଶଙ୍କରା। ଛାଡ଼ିଦିଅ ନାହିଁ ମୋ ଫଟୋ ଦେଖି, ଶୁଣିଯାଅ ଟିକେ ମୋ ସାଇରୀ। ଯେଉଁ ଦୋସ୍ତ, ଆଜି ଏଇ ପ୍ରୋଗ୍ରାମରେ ଆମ ପାଖରେ ଉପସ୍ଥିତ ଅଛନ୍ତି ଆମର ଅତି ପ୍ରିୟ ମିଷ୍ଟର ସୂର୍ୟା ଦଳେଇ। No, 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 no. ଏପଟେ ଅଛନ୍ତି ଆମ ବେଙ୍ଗୁଲି ନାନୀ। क्या बात है सर, क्या बात! ଏବଂ ତାଙ୍କ ପାଖରେ ଅଛନ୍ତି ଆମ ବାସନ୍ତୀ ଅପା ଏବଂ ଏପଟେ ଅଛନ୍ତି ସୁନିତା। शाबाश बेटा। ସେପଟେ ଅଛନ୍ତି ହଳଧର ସାହୁ ଏବଂ ତାଙ୍କ ପରିବାର। ଆଜି ଏଇ ଆଶାର ଆଲୋକ କାର୍ଯ୍ୟକ୍ରମରେ ଏମାନେ କ'ଣ ପାଇଁ କାମୁଡ଼ା କାମୁଡ଼ି ହେଇଥିଲେ, ସେଇ ବିଷୟରେ କିଛି ବସି କଥା ହେବା। ମାଲ ଫାଲ କେସ୍ କି? ହୁଁ, ଯଦି ଏଇଟା ମାଲ କେସ୍, ଆଗେ ମୋତେ ତମେ କୁହ, ତମେ ଏ କଥା ଜାଣିଲ କେମିତି? ମତେ କଣ ଭିଜିଟ୍ କରିବାକୁ ଡାକିଛ? No, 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 no. ବାବୁ, ସତ କହିଲ, ମତେ ନାଇଟି ଦେଇନଥିଲ? ଇଏସ୍, କ'ଣ ହେଲା? ତମେ ତାକୁ ନାଇଟି ଦେଇଥିଲ? ନାଇଟି ଦେଇଥିଲ? ଆଉ ମୁଁ କ'ଣ ଭକୁଆ? ମତେ କ୍ୱାଟ ଦରକାର। କ୍ୱାଟ ନହେଲେ କିଛି ସମାଧାନ ନେଇପାରିବନି, ବୁଝିଲ? क्या बात है सर, क्या! ଆମେ କ୍ୱାଟ ଦେଇପାରିବୁ ନାହିଁ। ହଉ ଛାଡ଼, ତମ ସବୁ କେସ୍ କ'ଣ ହେଇଛି ସେ କଥା କହିଲ କି? ସାର୍, ସେ ମଦ ପିଇ ଆସି ମୋତେ ଡେଲି ବାଡ଼ାନ୍ତି ଆଉ ଶୋଧା ଶୋଧି କରନ୍ତି। ତମେ ତାଙ୍କୁ ଶୋଧୁନ? ମୁଁ କ'ଣ ସେ ଛାଡ଼ିଲେ ପାଟି? ମୁଁ ବି ତାଙ୍କୁ ବହେ ଶୋଧେ। ଯିଏ ଯେଭଳି ମୁଁ ସେଇଭଳି। ସାର୍, ଆମର ମେନ୍ ଗଣ୍ଡଗୋଳ ହେବାର କାରଣ ହେଲା, ସେ ହେଲେ ହାର୍ଡ଼ ପାର୍ଟି, ମୁଁ ବିୟର ପାର୍ଟି। ଓହୋ, ତାହେଲେ ତମ ବିୟର ପାର୍ଟି। ଜରୁର ସାର୍। ସାର୍, ସେ କହିବ ଆପଣ ବିଶ୍ୱାସ କରିଯିବେ। ଓହୋ, ବନ୍ଦ କର। ତମର ଏଥରକ ଏଇ ଏପିସୋଡ଼ ସମାଧାନ ହେଇପାରିବନି। ନେକ୍ସଟ ଏପିସୋଡ଼ରେ ତମର ସବୁ ସମାଧାନ ହବ। ସାର୍, ଚାଲ, ଗୋଟେ ହାଫ୍ଟେ ଅଛି, ମାରିଦବା।